नमस्कार मु स्नेग्धा भूत सह मनीषर संपर्क जुग जुगरु जेबेठु मनीषर अस्तित्व अछि सेबेठु भूतर अस्तित्व मध्य रहिछि ता मनीषर मनरे होइ पारे बा वास्तवरे एही भूत अनेक समय रे प्रभावित करे मनीषकु एहार गतिविधि कु एहार वर्तमान एवं भविष्यतकु एही भूतर भय जोकु खाली होइ जाय घर द्वार एपरिकि सबुबेले गहळ चहळ रहुथुबा रेल स्टेशन पालटे एकदम सुनसा सबु पालटे भूत स्टेशन भारत लाइफलाइन होची रेलवे आपण भी अनेक थर ट्रेन रे यात्रा करथिबे आपणकु ट्रेन रो यात्रा भल भी लागुथबो अनेक सुंदर स्टेशन भी देखिथिबे किंतु आज आम आपणकु भारत किछि एभळी रेलवे स्टेशन कथा कहबाकु जाउछु जो स्टेशन गुड़िक पाइछि हॉन्टेड स्टेशन रो मान्यता आपण भाबुथिबे सेगुड़िक क्यों स्टेशन तो चलतु देखा भारत किसी हंटेड स्टेशन निज भितर एक अलग दुनिया होछि भारतीय रेलवे प्रतिदिन लक्ष लक्ष लोकों जीवा आसीबार माध्यम ट्रेन को अपेक्षा करिबा बेले हेउ कि ट्रेन भितर आपण स्टेशन को देखिथिबे किंतु एबे आमे जे स्टेशन संपर्क आमे आपण को कहिबाकु जाउछु कहा जाए से स्टेशन रे रही अदृश्य शक्ति छाई सेमित एक स्टेशन होची पाताल पानी स्टेशन मध्यप्रदेश खंडवा अंचल पाताल पानी अंचल स्टेशन स्टेशन निकट में पाताल पानी घाटी इंग्रेज लड़ा तथा मध्यप्रदेश रॉबिनहुड कहुआ तंतिया भिल को फांसी देवापर तांको मृतदेह को एठारे पका जाइथिला आउ एठारे एबे भी रहिछि तांकर आत्मा कहा जाए ए स्टेशन दे गति करथुपा सबु ट्रेन तांको सलामी देबा को एठारे 2 मिनिट रहि थाए लोकों को विश्वास एभली न कले आगो को दुर्घटना हेबारो आशंका रहिछि सेथिपाई तो कालाकुन रेलवे ट्रैक पाखरे थिबा तंतिया मामा मंदिर निकटरे ट्रेन अटकी थाए कहा जाए तांकर हत्या परे एही स्थान रे अनेक थर दुर्घटना घटी परे एठारे निर्माण हेला एक मंदिर किंतु रेलवे विभाग एभली कथा को विश्वास करेनी सेमानको कहिबा कथा एठारे ट्रेन जीवा कष्टकर होइथाए तेणु एठारे रही ट्रेन रो ब्रेक और इंजिन को परीक्षा करा जाए भूत सह ट्रेन रहिबार कोनोसी संपर्क नाही बरोग रेलवे स्टेशन सिमला कालका सिमला रूट रे थिबा सबुठु लंबा टनल रे भूतर भय एहाकु पार करिबाकु प्राय अढ़े मिनिट रो समय लागी थाए बरोग नामक जने ब्रिटिश इंजीनियर जे के टनल काम करूथिले दिने निजर भूल अनुमान कारणरु तांकु सरकारों पक्षर फाइन लगा जाइथिला आउ जोंथे मर्माहत बरक निजकु गुळी करिथिले अवश्य तांकु टनल थिबा स्थानरु टिकिए दूर रे पोडा जाइथिला किंतु लोकंक कहिबा अनुसार तांकु आत्मा आज भी से टनल रे घुरी बुलुछि जहाकु नै कहानी रो अभाव नाहि लुधियाना रेलवे स्टेशन पंजाब कहुआ स्टेशन रिजर्वेशन काउंटर रे एबे भी बुलुची एठारे काम करूथुबा जणे कर्मचारी आत्मा से निज काम को बेस भल पाउथिले सेइथिपाई से मृत्यु परे भी से कोठरी छाड़ी अन्य आड़े जाती ना एठारे काम करूथुबा कर्मचारी सुभाषकर 2004 रे मृत्यु होइथिला एही स्टेशन रो सबु स्थान लोकों पाई एकदम स्वाभाविक राति हेउ बा दिन ए स्टेशन रे काहाकु केबे भी असुविधार सम्मुखीन होबाकु पड़ेनी किंतु ए छोटो कोठरी रे जी भी बसिबाकु चेष्टा करिछि ताकु असुविधार सम्मुखीन होबाकु पड़िछि नैनी रेलवे स्टेशन उत्तर प्रदेश अनेक लोक एठारे आत्मा देखिबार दाबी करंती लोक कथा अनुसार ए आत्मा जणे स्वाधीनता संग्रामीकर जे कि नैनी जेल रे बंद थिले आउ से जेल रेलवे स्टेशन निकटरे ही रहिछि अनेक समय एठारे अद्भुत छाई और विचित्र स्वर शुणा जाऊ दावी हुए
କିନ୍ତୁ ଏହା ପଛର କାରଣ ଆଜି ବି ରହସ୍ୟ କ୍ଷେତ୍ରରେ। ଚିତୁ ରେଲୱେ ଷ୍ଟେସନ ଆନ୍ଧ୍ରପ୍ରଦେଶ, କୁହାଯାଏ ଏଠାରେ ବୁଲୁଛି ଜଣେ ସିଆର୍ପିଏଫ୍ ଅଫିସରଙ୍କ ଆତ୍ମା। ହରି ସିଂ ନାମକ ଜଣେ ଯବାନଙ୍କୁ ଏଠାରେ କିଛି ଟିଟି ଓ ଆର୍ପିଏଫ୍ର କିଛି ଯବାନ ଆକ୍ରମଣ କରିଥିଲେ। 2013ରେ ଏ ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ ହରି, ଆଉ ମୃତ୍ୟୁ ପରେ ବି ଏଠାରେ ହରିଙ୍କ ଆତ୍ମା ବୁଲୁଛି। ନ୍ୟାୟ ପାଇବା ଆଶାରେ ତାଙ୍କ ଆତ୍ମା ଆଜି ବି ଘୁରି ବୁଲୁଛି, ଆଉ ସେଇଥିପାଇଁ ଷ୍ଟେସନରେ ଆଜି ବି ରାତି ହେଲେ ଲୋକଙ୍କ ମନରେ ଅଜଣା ଭୟ ଆସିଯାଏ। ଭୂତ ଓ ଆତ୍ମାର କାହାଣୀ ଶୁଣିବାକୁ ତ ଭଲ ଲାଗେ, କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି ତାଙ୍କ ଆଗରେ କୌଣସି ବି ତର୍କ କାମ କରେନି। ସେଭଳି ବିଜ୍ଞାନ ଏଭଳି କଥାକୁ ମାନିବାକୁ କେବେ ବି ପ୍ରସ୍ତୁତ ନୁହେଁ, ଆଉ ଏହା ଏଭଳି ଏକ ଯୁକ୍ତି ଯାହାର ଅନ୍ତ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଭୂତର ଭୟ ସାଂଘାତିକ, ସେହି ଭୟରେ ଏଠି 40 ଦଶକ ଧରି ଅଟକି ନଥିଲା ଟ୍ରେନ୍। ଷ୍ଟେସନରେ ପୋଷ୍ଟିଂ ହେଲେ ଚାକିରି ଛାଡ଼ି ଦେଉଥିଲେ କର୍ମଚାରୀ, ସଞ୍ଜ ବୁଡ଼ିଲେ ପ୍ଲାଟଫର୍ମରେ ରୁହନ୍ତି ଯାତ୍ରୀ, କୁହନ୍ତି ଷ୍ଟେସନରେ ଘୁରି ବୁଲୁଛି ଅଦୃଶ୍ୟ ଶକ୍ତି। ଆମ ଓଡ଼ିଶାର ନିହାତି ପାଖରେ ଏହି ରେଳ ଷ୍ଟେସନ, ତାହେଲେ ଚାଲନ୍ତୁ ଯିବା ଭାରତର ସେହି ହଣ୍ଟେଡ୍ ଷ୍ଟେସନକୁ, ଆଉ ଜାଣିବା ଏହା ପଛରେ ଥିବା କାହାଣୀ। ରାତି ହେଲେ ଏଠି ଚାଲେ ଭୂତଙ୍କ ରାଜୁତି। ଭୟ, ଆତଙ୍କ ଓ ଜଣା ଏକ ଡର। ସନ୍ଧ୍ୟା ହେଲେ ଏଠି ରହିବାକୁ ଡରନ୍ତି ଲୋକେ। ଏ ଡର ଏବେକାର ନୁହେଁ, ବର୍ଷ ବର୍ଷ ପୁରୁଣା ଡର। ବର୍ଷ ପର୍ଯ୍ୟନ୍ତ ଏଠି ଅଟକୁ ନଥିଲା ଟ୍ରେନ୍, କିନ୍ତୁ କାହିଁକି କେଉଁ ଭୟ ଏଠାରେ ଲୋକଙ୍କୁ ଆତଙ୍କିତ କରେ? କେଉଁ ଆତଙ୍କ ଏହି ଷ୍ଟେସନକୁ ଦେଇଛି ଭୂତଙ୍କ ଷ୍ଟେସନର ମାନ୍ୟତା? ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରୁ ମାତ୍ର 260 କିଲୋମିଟର ଦୂର ବେଗନକୋଡ ରେଲୱେ ଷ୍ଟେସନ, ଦେଶର ଏକ ହଣ୍ଟେଡ୍ ରେଲୱେ ଷ୍ଟେସନ, ଯେଉଁଠି 42 ବର୍ଷ ଧରି ଅଟକି ନଥିଲା କୌଣସି ଟ୍ରେନ୍। ଉଣେଇଶହ 1962ରେ ଏଠି ରେଲୱେ ଷ୍ଟେସନ ପ୍ରତିଷ୍ଠା ହୁଏ। କିଛିଦିନ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥାଏ, କିନ୍ତୁ କାହାଣୀ ଅନୁସାରେ, ଲୋକଙ୍କ ଦାବି ଅନୁସାରେ 1967ରେ ଷ୍ଟେସନରେ ଭୂତ ଦେଖାଯିବାର ଘଟଣା ଶୁଣାଯିବା ପରେ ଏଠାରେ ଏକ ଅଜବ ହିରୋଳାପଣ ଦେଖିବାକୁ ମିଳିଲା। ଯାହା ପଛରେ ଥିଲା ଅଦୃଶ୍ୟ ଆତ୍ମାର ଭୟ। କୁହାଯାଏ 1967ରେ ଜଣେ ରେଳ କର୍ମଚାରୀ ଏଠାରେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କ ଆତ୍ମା ଦେଖିବାର ଦାବି କରନ୍ତି, ଆଉ ତାପରେ ସବୁକିଛି ବଦଳିଯାଏ। ଏକଥାକୁ ଆହୁରି ନିଆଁ ଦେଇଥିଲା ଭୂତ ଦେଖିଥିବା ସେ କର୍ମଚାରୀଙ୍କ ମୃତ୍ୟୁ। ଧୀରେ ଧୀରେ ଭୂତ ଦେଖିବାର ଗୁଜବ ଓ କାହାଣୀ ପ୍ରଚାରିତ ହେଲା, ଭୂତ ଦେଖିଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଭୂତର ଭୟରୁ ଏଠାରେ କର୍ମଚାରୀ କାମ କରିବାକୁ ମନା କରିଥିଲେ। ଏଠାରେ ପୋଷ୍ଟିଂ ନାଁ ଶୁଣିଲେ କର୍ମଚାରୀ ଚାକିରି ଛାଡ଼ିଦେଲେ। ବିନା ଷ୍ଟେସନ ମାଷ୍ଟର ସିଗ୍ନାଲ ମ୍ୟାନରେ ଷ୍ଟେସନ ଚାଲିବା ବି ସମ୍ଭବ ହେଲାନି। ସପ୍ତାହ ପରେ ସପ୍ତାହ, ବର୍ଷ ପରେ ବର୍ଷ, ଧୀରେ ଧୀରେ ଷ୍ଟେସନର ବିଲ୍ଡିଂ ସୁନସାନ ହେବାକୁ ଲାଗିଲା। ଖାଲି ରହିଲା ପ୍ଲାଟଫର୍ମ।
ଏଭଳି ସ୍ଥିତି ଦୀର୍ଘ 40 ଦଶକ ପର୍ଯ୍ୟନ୍ତ ରହିଲା। ତେବେ 2009ରେ ଯେତେବେଳେ ରାଞ୍ଚି ହଟିଆ ଏକ୍ସପ୍ରେସ୍ ଏଠାରେ ରହିଲା, ସେତେବେଳେ ଲୋକଙ୍କ ଭୟ କମିଥିଲା। ତେବେ ଷ୍ଟେସନରେ କ'ଣ ସତରେ ଭୂତ ଅଛନ୍ତି ନା ଏହା କେବଳ ଲୋକଙ୍କ ଭୟ ଓ ଭ୍ରମ, ନା ଏଠାରେ କେବଳ ପ୍ରଚାର କରାଯାଉଥିଲା ଗୁଜବ? ଭୂତକୁ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଏହା ଥିଲା ନିହାତି ସତ, କିନ୍ତୁ ବିଜ୍ଞାନ ଏଭଳି କଥାକୁ ବିଶ୍ୱାସ କରିବାକୁ ନାରାଜ। ଆଉ କିଛିଙ୍କ ପାଇଁ ଷ୍ଟେସନରେ ଭୂତର କାହାଣୀ ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର। ପ୍ରାୟ 40 ବର୍ଷର ଡର ପଛରେ ରହିଛି ଗୁଜବ ଓ ଏକ ବିଚିତ୍ର ଲକ୍ଷ୍ୟ। ଲକ୍ଷ୍ୟ ଥିଲା ଏଠାରେ ଏକ ନୂଆ ପର୍ଯ୍ୟଟନ, ଆଉ ସେ ପର୍ଯ୍ୟଟନର ନାଁ ହେଉଛି ଘୋଷ୍ଟ ପର୍ଯ୍ୟଟନ। କାରଣ ଭୂତ ରହୁଥିବା କଥା ଶୁଣି ଏଠାକୁ ଅନେକ ସହରୀ ଯୁବକ ଆସିବାକୁ ଲାଗିଲେ। ପୁରା ରାତି ରହି ଭୂତର ସନ୍ଧାନ କରିବାକୁ ବି ଅନେକ ଏକ ଚ୍ୟାଲେଞ୍ଜ ମାନି ଏଠାକୁ ଆସିଥାନ୍ତି। ଗୁଜବ ପ୍ରଚାର କରୁଥିବା ଲୋକଙ୍କ ଲକ୍ଷ୍ୟ ଥିଲା ଏଭଳି ଘଟଣା ଦ୍ୱାରା ଏଠାକାର ଷ୍ଟେସନ ଚର୍ଚ୍ଚାରେ ଆସିଯିବ। ଓ ଏପରି ବି କୁହାଯାଏ ଲୋକଙ୍କୁ ଡରାଇବାରେ ସଫଳ ହେଲେ ଯାତ୍ରୀଙ୍କ ଜିନିଷପତ୍ର ଲୁଟ୍ କରିବାର ଥିଲା ଏ ସାଂଘାତିକ ଟ୍ରିକ୍। ଏକଥା ସେତେବେଳେ ନଜରକୁ ଆସିଲା ଯେତେବେଳେ ପଶ୍ଚିମବଙ୍ଗ ବିଜ୍ଞାନ ମଞ୍ଚର 9 ଜଣିଆ ଦଳ ପୋଲିସ ସହାୟତାରେ ପୁରା ରାତି ଷ୍ଟେସନରେ ରହିଥିଲେ, କିନ୍ତୁ ରାତି 11ଟାରୁ ଭୋର ପର୍ଯ୍ୟନ୍ତ ଭୂତର କୌଣସି ଚିହ୍ନ ବର୍ଣ୍ଣ ପାଇନଥିଲେ। ଅବଶ୍ୟ ରାତି 2ଟାରେ ଷ୍ଟେସନ ପଛପଟୁ ଏକ ବିଚିତ୍ର ଶବ୍ଦ ଶୁଣିବାକୁ ମିଳିଥିଲା, ଆଉ ସେଠାକୁ ଯିବା ପରେ ଜଣାପଡ଼ିଥିଲା କିଛି ଲୋକଙ୍କ ଦଳ ଏଭଳି ଶବ୍ଦ କରୁଛନ୍ତି। ସେମାନଙ୍କୁ ଧରିବାକୁ ଚେଷ୍ଟା କରାଯାଇଥିଲେ ବି ସେମାନେ ଖସି ପଳାଇଥିଲେ। କୁହାଯାଉଛି ଏମାନେ ହିଁ ହେଉଛନ୍ତି ସେହି ଭୂତ ଯିଏକି ଲୋକଙ୍କ ପାଇଁ ଭୟର ଚିତ୍ର ଆଙ୍କୁଛନ୍ତି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ରେଳ ଷ୍ଟେସନରେ ଭୂତ, ଏହା କେବଳ ଭାରତରେ ନୁହେଁ, ସାରା ବିଶ୍ୱର ଅନେକ ଷ୍ଟେସନରେ ରହିଛି ଏ ପ୍ରକାରର ଭୟ। ଏହା କେତେ ସତ ଆଉ କେତେ ମିଛ ଆମେ ଜାଣିନୁ, କିନ୍ତୁ ଅନେକ କ୍ଷେତ୍ରରେ ଭୟ ଏବଂ ଆତଙ୍କ ଯୋଗୁଁ ବନ୍ଦ କରି ଦିଆଯାଇଛି ଷ୍ଟେସନକୁ। ଦିନେ ବେଶ ଗହଳ ଚହଳ ଥିବା ଏ ସବୁ ଷ୍ଟେସନ ଆଜି ପରିତ୍ୟକ୍ତ ଏବଂ ଶୂନଶାନ। ପ୍ରକୃତରେ ଏହି ଷ୍ଟେସନ ତିଆରି ହୋଇଛି ଏକ ଶ୍ମଶାନ ଉପରେ। ପାଣ୍ଟାନୋସ୍ ଓ ଟାନକୋଭା ଷ୍ଟେସନ ମଧ୍ୟରେ ଯାଇଥିବା ସୁଡ଼ଙ୍ଗ ଭିତରେ ଯେତେବେଳେ ଟ୍ରେନ୍ ଯାଏ, ସେତେବେଳେ ଏହି ସୁଡ଼ଙ୍ଗର କାନ୍ଥରେ ଅଜବ କାରନାମା ସବୁ ଦେଖିବାକୁ ଆଉ ଶୁଣିବାକୁ ମିଳିଥାଏ। କେତେବେଳେ କାନ୍ଥରେ ଫାଟ ତ କେତେବେଳେ ବିକଟାଳ ଶବ୍ଦ ଶୁଣିବାକୁ ମିଳେ। କେହି ଏ ସମ୍ପର୍କରେ ଜାଣିବାକୁ ଉଦ୍ୟମ କରେ, ତା ପାଖକୁ ଗଲେ ସେ ଗାଏବ ହୋଇଯାଏ। ରେଳ କର୍ମଚାରୀମାନେ ସବୁ ସମୟରେ କେହି ଜଣେ ଉପସ୍ଥିତ ଥିବାର ଶବ୍ଦ ଶୁଣିବାକୁ ପାଇଥାନ୍ତେ, କିନ୍ତୁ କେହି ବି ତାଙ୍କୁ ଦେଖିବାକୁ ଉଦ୍ୟମ କରି ସଫଳ ହୋଇନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ଷ୍ଟେସନର ସୁଡ଼ଙ୍ଗ ଭୌତିକ କାଣ୍ଡ ପାଇଁ ପ୍ରସିଦ୍ଧ। ଗ୍ଲେନ୍ ଆଡେନ୍, ନ୍ୟୁଜିଲାଣ୍ଡ। ଏ ଷ୍ଟେସନ ପଶ୍ଚିମ ନ୍ୟୁଜିଲାଣ୍ଡର ଅକ୍ଲାଣ୍ଡରେ ଅବସ୍ଥିତ। ଏହା ପାଖରେ ରହିଛି ଏକ କବର ସ୍ଥାନ। January 11, 1924 ଏ ଷ୍ଟେସନରେ କାମ କରୁଥିବା ଏଲେକ୍ ମାର୍କ ଫୋର୍ସନଙ୍କର ଏଠାରେ ଅତି ଭୟଙ୍କର ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଚଳନ୍ତି ଟ୍ରେନ୍ର ଗୋଟିଏ ହୁକ୍ ତାଙ୍କ ଆଖିରେ ବାଜିବାରୁ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଏଲେକ୍। କିନ୍ତୁ ସେବେଠୁ ତାଙ୍କ ଆତ୍ମା ଏହି ପ୍ଲାଟଫର୍ମରେ ଘୁରି ବୁଲୁଥିବା ଲୋକେ କୁହନ୍ତେ। କେବଳ ସେତିକି ନୁହେଁ, ଏ ଷ୍ଟେସନରେ ପାଉଁଶିଆ ରଙ୍ଗର କୋଟ୍ ପିନ୍ଧା
କେହି ଜଣେ ବିଭିନ୍ନ କାମ କରୁଥିବା ଉପସ୍ଥିତ ଲୋକଙ୍କୁ ଜଣାପଡ଼େ। ଆଉ ଏଲେକ ସବୁବେଳେ ପାଉଁଶିଆ ରଙ୍ଗର କୋଟ୍ ପିନ୍ଧୁଥିଲେ। ୱାଟରଫ୍ରଣ୍ଟ ରେଳ ଷ୍ଟେସନ କାନାଡ଼ା। କାନାଡ଼ାର ଏହି ରେଳ ଷ୍ଟେସନ ତିଆରି ହୋଇଥିଲା 1915ରେ, କିନ୍ତୁ ଏବେ ଏହି ଷ୍ଟେସନ ପାଲଟିଛି ସହରର ସବୁଠୁ ଭୟଙ୍କର ସ୍ଥାନ। କୁହାଯାଏ 1920ରେ ବିଳମ୍ବିତ ରାତିରେ ଷ୍ଟେସନର ଗାର୍ଡ ପ୍ଲାଟଫର୍ମରେ ଜଣେ ମହିଳାଙ୍କୁ ଦେଖିବାକୁ ପାଇଲେ। ସେ ତାଙ୍କ ପାଖକୁ ଯିବା ବେଳକୁ ମହିଳା ଜଣଙ୍କ ହଠାତ୍ ଉଭାନ ହୋଇଗଲେ। ସେହିପରି ଅନ୍ୟ ଜଣେ ରେଳ କର୍ମଚାରୀ ମଧ୍ୟ ଧଳା ପୋଷାକ ପିନ୍ଧିଥିବା ସେ ମହିଳାଙ୍କୁ ଷ୍ଟେସନ ପ୍ଲାଟଫର୍ମରେ ଦେଖିବାକୁ ପାଇଥିଲେ। ଏସବୁ କଥା ଶୁଣିବା ପରେ ଷ୍ଟେସନକୁ ଲୋକଙ୍କ ଯିବା ଆସିବା କମିଗଲା। ତାପରେ ଷ୍ଟେସନକୁ ବନ୍ଦ କରି ଦିଆଗଲା, ଲୋକଙ୍କ ଯିବା ଆସିବା ଲାଗି ବାରଣ କରାଗଲା। ଏବେ ଏହି ଷ୍ଟେସନ ପାଲଟିଛି ଏକ ପରିତ୍ୟକ୍ତ ସ୍ଥାନ। କାଓବାଓ ଷ୍ଟେସନ ଚେନ୍। ସାଂଘାଇର ଏହି ଷ୍ଟେସନ ଦିନେ ଥିଲା ବେଶ ଗହଳ ଚହଳ, କିନ୍ତୁ ଧୀରେ ଧୀରେ ଏହି ଷ୍ଟେସନରୁ ଲୋକ ଉଭେଇ ଯିବା ଆରମ୍ଭ କଲେ। ଏପରିକି ପ୍ଲାଟଫର୍ମରେ ଚଳୁଥିବା 9 ଜଣଙ୍କ ଏକକାଳୀନ ମୃତ୍ୟୁ ହେଲା। ଶୁଣିବାକୁ ମିଳେ ଏଠାରେ କୁଆଡ଼େ ଗୋଟିଏ ହାତ ଆସି ସମସ୍ତଙ୍କୁ ମାରିଥାଏ। ଲୋକଙ୍କ କହିବା କଥା ଏଠାରେ ଗୋଟିଏ ଝିଅ ଆତ୍ମହତ୍ୟା କରିଥିଲା। ସେବେଠୁ ପ୍ରତି ରାତିରେ ଏଠାରେ ଗୋଟିଏ ମହିଳା କଣ୍ଠସ୍ୱର ଚିଲାଉଥିବା ଶୁଣିବାକୁ ମିଳେ। ତେବେ ଅଦୃଶ୍ୟ କାରଣରୁ ଏଠାରେ ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାର ଲାଗିଲା। ଏହା 500ରୁ ଅଧିକ ହେଲା। ଏସବୁ ମୃତ୍ୟୁର କାରଣ ଆଜି ଯାଏଁ ଜଣାପଡ଼ିନି। ତେଣୁ ବାଧ୍ୟ ହୋଇ ଏ ଷ୍ଟେସନକୁ ବନ୍ଦ କରିଦେଲେ କର୍ତ୍ତୃପକ୍ଷ। ବିଶନ ଏମ୍ଆର୍ଟି ସିଙ୍ଗାପୁର। ସିଙ୍ଗାପୁରର ଏ ଷ୍ଟେସନ ବିଶନ ସହରର କବରସ୍ଥାନ ଉପରେ ତିଆରି। ଏହାକୁ 1978ରେ ଉଦ୍ଘାଟନ କରାଯାଇଥିଲା। ଏଠି କାମ କରୁଥିବା କେତେକ କର୍ମଚାରୀ ରେଳ ଧାରଣା ଉପରେ କଫିନ୍ ଚାଲୁଥିବା ଦେଖିଥିବା କୁହନ୍ତି। ଅନ୍ୟ କେତେକଙ୍କ କହିବା କଥା ଏଠାରେ ସେମାନେ ବାରମ୍ବାର କାହାର ପାଦ ଶବ୍ଦ ଶୁଣିବାକୁ ପାଇଥାନ୍ତି। ସେହିପରି ମହିଳାଙ୍କ କହିବା କଥା ସେ ଯେତେବେଳେ ଟ୍ରେନ୍ରୁ ଓହ୍ଲାଇଥିଲେ ତାଙ୍କୁ ଅନେକ ହାତ ଘେରି କରି ରଖିଥିଲେ। କୋନାଲି ଆୟର୍ଲାଣ୍ଡ। ଏହା ଆୟର୍ଲାଣ୍ଡ ରାଜଧାନୀ ଡବ୍ଲିନ୍ର ସବୁଠାରୁ ବଡ଼ ଷ୍ଟେସନ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1941ରେ ଏହାକୁ ବୋମା ଦ୍ୱାରା ଧ୍ୱଂସ କରାଯାଇଥିଲା। ସେବେଠୁ ଏହି ଷ୍ଟେସନରେ ମୃତ ସୈନିକଙ୍କ ଆତ୍ମା ଘୁରି ବୁଲୁଥିବା କୁହାଯାଏ। ୨୦୧୧ରେ ଷ୍ଟେସନର ପୁନଃ ନିର୍ମାଣ ତ ହେଲା, କିନ୍ତୁ ସେବେଠୁ ଶୁଣିବାକୁ ମିଳିଲା ଅନେକ ରହସ୍ୟମୟୀ ଘଟଣା ସମ୍ପର୍କରେ। କେତେକଙ୍କ କହିବା କଥା ପୁରୁଣା ସେନା ପୋଷାକରେ କିଛି ଲୋକ ଏଠାରେ ବୁଲୁଥିବା ଦେଖିବାକୁ ମିଳେ। ଲୋକଙ୍କ ଭିତରେ ଭୟ ବଢ଼ିବାରୁ ଶେଷରେ ଷ୍ଟେସନକୁ ବନ୍ଦ କରି ଦିଆଯାଇଛି। ବିଶ୍ୱର ଅନ୍ୟ ସ୍ଥାନରେ ବି ଏଭଳି ଅନେକ ଷ୍ଟେସନ ରହିଛି ଯେଉଁଠି ବିଭିନ୍ନ ଭୌତିକ କାଣ୍ଡ ସମ୍ପର୍କରେ ଶୁଣିବାକୁ ମିଳେ। ଏଥିଲାଗି ଆଜି ବି ଅନେକ ଷ୍ଟେସନ ପରିତ୍ୟକ୍ତ ଅବସ୍ଥାରେ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଷ୍ଟେସନରେ କ'ଣ ସତରେ ଭୂତ ଅଛନ୍ତି? ଭୂତର ଅସ୍ତିତ୍ୱ ଅଛି କି ନାହିଁ? ଯଦି ଅଛି ତେବେ ସେ କ'ଣ ପ୍ରକୃତରେ କ୍ଷତି କରିପାରିବ? ଏହା ପଛର ବୈଜ୍ଞାନିକତା କ'ଣ? ଏମିତି ଅନେକ ପ୍ରଶ୍ନ ମଣିଷଙ୍କୁ ବାରମ୍ବାର ଆନ୍ଦୋଳିତ କରିଆସୁଛି। ଭୂତର ସ୍ଥିତି ଏବଂ ଅସ୍ତିତ୍ୱ ନେଇ ଏ ଦ୍ୱନ୍ଦ୍ୱର ପ୍ରକୃତ ସମାଧାନ କରିପାରିବେ ବିଶେଷଜ୍ଞ? ତାହେଲେ ଆସନ୍ତୁ ଜାଣିବା ରେଳ ଷ୍ଟେସନ ଭୂତ ସମ୍ପର୍କରେ କ'ଣ କହୁଛନ୍ତି ବିଶେଷଜ୍ଞ। ଭୂତ ଅଛି କି ନା, ଭୂତର ଅସ୍ତିତ୍ୱ ଅଛି କି ନା,
ମଣିଷ ସହ ଭୂତର ସମ୍ପର୍କ କ'ଣ? ଶରୀରକୁ ଛାଡ଼ିଦେଲେ କ'ଣ ମଣିଷର ଅନ୍ୟ କିଛି ଅସ୍ତିତ୍ୱ ଅଛି? ସେ ଅସ୍ତିତ୍ୱକୁ କ'ଣ ଜାହିର କରାଯାଇପାରିବ? ଏ ପ୍ରଶ୍ନ ଓ ଦ୍ୱନ୍ଦ୍ୱ ସହ ମଣିଷ ଏବେ ନୁହେଁ, ଯୁଗ ଯୁଗରୁ ରହିଆସିଛି। କେହି କେହି କହନ୍ତି ଭୂତପ୍ରେତ ଆତ୍ମା ଆଦି ନିହାତି ସତ, କାରଣ ମଣିଷ କହିଲେ କେବଳ ତାର ଶରୀର ନୁହେଁ, ଶରୀରକୁ ଛାଡ଼ି ବି ରହିଛି ମଣିଷର ଅସ୍ତିତ୍ୱ। ନିବିଡ଼ ଭାବେ ତାଙ୍କୁ ସମ୍ମାନ ଦେଇକି ଏବଂ ଆନ୍ତରିକ ସହରେ କହନ୍ତି, ସେମାନେ ଅନୁଭବ କରିପାରନ୍ତି, ସ୍ପିରିଟ୍ର ଅନୁଭବ କରିପାରନ୍ତି। ଯେତେବେଳେ ଗୋଟେ ଯେଉଁ ନିଆଁ ହାଣ୍ଡି ଭାଙ୍ଗନ୍ତି ଦଶହ ତିଥି ବେଳକୁ ବୁଡ଼ ପକାଇ, ସେମାନେ ଅନୁଭବ କରିପାରନ୍ତି ସ୍ପିରିଟ୍କୁ। ଅନେକ ପୁଣି ହେତୁବାଦୀ ଯେଉଁମାନେ ସେହି କାମ କରନ୍ତି କିନ୍ତୁ ଅନୁଭବ ବି କରିପାରନ୍ତିନି। ତେଣୁ ଏଇଟା ମଣିଷର ମନସ୍ତତ୍ୱକୁ ନେଇକି ସ୍ପିରିଟ୍ର ଉପସ୍ଥିତି ଜାହିର ହୁଏ। ଯଦି ଇମିଡ଼ିଏଟ୍ ଆତ୍ମା ଚାଲିଯାଏ, ମାନେ ଆମେ ଶରୀରରୁ ଆତ୍ମା ଅଲଗା ହୋଇଯାଏ, ସେ ତାର ବର୍ତ୍ତମାନର ପରିସ୍ଥିତିକୁ ଛାଡ଼ିକି ଯାଇପାରେନି। ଭୂତପ୍ରେତ ଆତ୍ମା ଆଦି କଥାକୁ ବିଶ୍ୱାସ କରେ ନାହିଁ ବିଜ୍ଞାନ। ବିଜ୍ଞାନ ପ୍ରଶ୍ନ କରେ, ଯଦି ଏପରି କିଛି ରହିଛି ତାକୁ ପ୍ରମାଣିତ କରାଯାଇପାରିବ କି? ଯଦି ପ୍ରମାଣିତ କରାଯାଇପାରିବ ନାହିଁ, ତେବେ କିଭଳି ଏହାକୁ ସ୍ୱୀକାର କରାଯିବ? ଏସବୁ କେବଳ ମନର ଭ୍ରମ କିମ୍ବା ଲୋକଙ୍କ ମନଗଢ଼ା କଥା, ନଚେତ୍ ସୁଚିନ୍ତିତ ଷଡ଼ଯନ୍ତ୍ର। ନିଜସ୍ୱ ମତ ରହିବ ଯେ ଭୂତ ସେମିତି କିଛି ନଥାଏ, ଏଗୁଡ଼ାକ ଗୋଟେ ଦୁର୍ବଳ ମନା ଲୋକମାନଙ୍କର ମନ ଭିତର କାହାଣୀ, ଅନ୍ୟ କିଛି ନୁହଁ। ଯେଉଁମାନେ ଦୃଢ଼ ମନା ତାଙ୍କୁ କେବେ ବି ଭୂତ ସ୍ପର୍ଶ ବି କରିପାରେ ନାହିଁ। ଆଉ ରହିଲା ଷ୍ଟେସନ କଥା, ଷ୍ଟେସନରେ ତ ପ୍ରାୟତଃ ଦେଖାଯାଏ ଆତ୍ମହତ୍ୟା ଲୋକ ଷ୍ଟେସନରେ ଯାଇ କରନ୍ତି, କିଛି ଦୁର୍ଘଟଣା ଷ୍ଟେସନରେ ଘଟେ। ଆଉ ପରିତ୍ୟକ୍ତ ଅବସ୍ଥାରେ ବହୁ ସମୟରେ ଷ୍ଟେସନ ଘର ଗୁଡ଼ିକ ଥାଏ, ତେଣୁ ଲୋକଙ୍କ ଭିତରେ ଧାରଣା ଜନ୍ମେ ଯେ ଷ୍ଟେସନ ଗୁଡ଼ିକରେ ଭୂତ ଅଛି। କିଛି ଲୋକ ଟ୍ରେନକୁ ବି ଭୂତ, ଟ୍ରେନ ଷ୍ଟେସନକୁ ଭୂତ ଷ୍ଟେସନର ବି ମାନ୍ୟତା ଦିଅନ୍ତି। ବିଜ୍ଞାନ ଓ ବିଶ୍ୱାସର ଲଢ଼େଇ, ଅସ୍ତିତ୍ୱ ଓ ପ୍ରମାଣର ଲଢ଼େଇ ଚାଲି ଆସିଛି, ଚାଲୁଥିବ, କିନ୍ତୁ ମଣିଷ ତାକୁ ହିଁ ଗ୍ରହଣ କରିବ ଯାହା ତାର ବୋଧଗମ୍ୟ ହେବ, ଗ୍ରହଣୀୟ ହେବ। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ଭୂତର ଅସ୍ତିତ୍ୱ ଅଛି କି ନା, ଏ ପ୍ରଶ୍ନର ଉତ୍ତର ଆଜି ଯାଏ ମିଳିନି। ମଣିଷର ଅସ୍ତିତ୍ୱ ଓ ପରିଚୟ କ'ଣ କେବଳ ଶରୀର ଏବଂ ଏହାର କ୍ରିୟା? ମଣିଷ କହିଲେ କ'ଣ କେବଳ ତାର ଶରୀରକୁ ବୁଝାଯାଏ? ଏ ନେଇ ବିଜ୍ଞାନ ବି ଶେଷ ସିଦ୍ଧାନ୍ତରେ ପହଞ୍ଚିପାରିନି। ବୋଧହୁଏ ଏ ପ୍ରଶ୍ନର ଉତ୍ତର ଆରୋପରେ ହିଁ ରହିଛି ଏ ରହସ୍ୟର ସମାଧାନ। ସମୟ ସରିଛି ସ୍ପେଶାଲ ରିପୋର୍ଟ ପିଟ୍ ରଖିବା। ନମସ୍କାର।